नमस्कार आपण देखते महेन्द्र तनिया आपण विस्मी प्रथम हेडलाइंस गोटे दिन में देशर रेकर्ड टीकाकरण टार्गेट थिला 50,84,00,000 लोके नेले वैक्सीन ट्वीट कर देशवासी को धन्यवाद जनाइले प्रधानमंत्री कहिले कोरोना लड़े टीका हेउछे बड़ अस्त्र 100 मीटर दौड़ में नुआ जातीय रेकर्ड कले दुती चांद पटियाला इंडियन ग्रैंड प्रिक्स निजर रेकर्ड भांगिले 100 मीटर दौड़ को 11.17 सेकेंड अतिक्रम करे रेकर्ड पूर्वर दुती नाँ 11.22 सेकेंड रेकर्ड था ओलंपिक्स क्वालिफाई पर गोटे पद आगक चिंता बढ़ाऊ महाराष्ट्र 21 जन शरीर में डेल्टा प्लस वेरिएंट चिह्नट सूचना देले महाराष्ट्र स्वास्थ्य मंत्री राजेश टोपे जून 7 सुधा भारत में थिला 6 डेल्टा प्लस मामला धान बिक्री समस्या को नहीं तातिलेणी चाषी टोकन अवधि शेष टार्गेट अभाव पंजीकरण रे त्रुटि आलोर धान किणा जाऊनथिबा अभियोग तीव्र होउछि चाषी आंदोलन सेपटे चाषी हक पुणी राजरास्ता को ओह्लैला बरगढ़ बीजेपी कृषक मोर्चा स्नान पूर्णिमा पुरी सहर विभिन्न स्थान में 144 धारा जारी जनसमागम को बारण कटकणा जारी कला प्रशासन 23 तारीख राति 10-25 तारीख भोर 2 पर्यंत कटकणा बलवत्तर ओडिया पुओं कमाल टोक्यो ओलंपिक्स रे चमकबे डाक्टर विभु कल्याण नायक प्रथम भारतीय भावे एफआईएच रो डाक्टरी पैनल रे सामिल हेले क्रीडा चिकित्सक भावे मिलला ओलंपिक्स टिकेट एवं कमाल कले बलांगीर जिलार कुनी बालक श्रेयांश 15 मिनिट्रे 167 प्रश्नर देले सठिक उत्तर जितिले इंडियन बुक ऑफ रिकॉर्ड टाइटल मिलला मेडल एवं सर्टिफिकेट एबे देखिबा संपूर्ण खबर देश में गोटे दिन में रेकर्ड टीकाकरण 18-44 वर्ष सार्वजनीन टीकाकरण प्रथम दिन में 84,00,000 लोकों मिली कोरोना टीका जहाक नहीं देशवासी प्रशंसा करिछन्ते प्रधानमंत्री मोदी घोषणा अनुसार जून 21 सारा देश में आरंभ हो मास वैक्सीनेशन 18 वर्ष 44 जाए समस्त मागुना टीकाकरण कार्यक्रम आरंभ होता बेले प्रथम दिन टार्गेट था 50,00,000 टीकाकरण जहाँ एक रेकर्ड संख्या किंतु टार्गेट 50,00,000 को अतिक्रम कर प्रथम दिन में ही नुआ रेकर्ड हो सरकारी तथ्य अनुसार गोटे दिन में 84,00,000 अधिक लोक कोरोना टीका दि जापर ट्विट कर देशवासी को धन्यवाद जन प्रधानमंत्री पीएम मोदी कहते रेकर्ड संख्य वैक्सीनेसन खुशर कथा COVID-19 विरुद्ध लड़े दृढ़ अस्त्र होा जो मैंने टीका नहीं समस्त सम्मुख योद्धा जो मैंने नागरिक मानू किपर टीका मिल सुनिश्चित करवाद जन प्रधानमंत्री ओडिया धाविका दूती नुआ रेकर्ड भांगिले निजर पुणा जातीय रेकर्ड मात्र 11.17 सेकेंड पार कले 100 मीटर रेस टोकियो टिकेट आउ मात्र कई पद दूर हेले आंतर्जातीय रैंकिंग एबे शेष मापकाठी ओडिया धाविका दूती नुआ रेकर्ड भांगिले निजर पुणा जातीय रेकर्ड मात्र 11.17 सेकेंड पार कले 100 मीटर रेस दूती को पाई टोकियो टिकेट आउ मात्र अल्प दूर आंतर्जातिक रैंकिंग एबे शेष मापकाठी दूती को टोकियो टिकेट एबे कन्फर्म 100 मीटर दौड़ रे नुआ जातीय रेकर्ड करबा परे दूती चांद को नजर एबे आसंता जून 29 उपरे कारण पटियाले रे इंडियन ग्रैंड प्रिक्स रे 100 मीटर दौड़ को 11.17 सेकेंड अतिक्रम कर मात्र 0.2 सेकेंड दूती टोकियो आशा क्षीण रही किंतु क्रीडा समीक्षकों मतरे एबे भी रही दूती टोकियो टिकेट हातेबार सुजोग आज एक स्वर्णिम दिन दूती दुई दुईटी जातीय रेकर्ड ना दर्ज है पतियाला 24-29 पर्यंत जो हम अंत राज्य आथलेटिक्स प्रतियोगिता से दूती सुजोग रही
ବର୍ତ୍ତମାନ ସିଏ 100 ମିଟରରେ 47ତମ ଏବଂ 200 ମିଟରରେ 50ତମ ବିଶ୍ୱ ରାଙ୍କିଙ୍ଗରେ ରହିଛନ୍ତି ଆଜିର ଡେଟ୍ରେ। ଯେହେତୁ June 29 ରହିଛି ଲାଷ୍ଟ ଡେଟ୍, ଅଲିମ୍ପିକ ପାଇଁ କଟ୍ ଅଫ୍ ଡେଟ୍ ରହିଛି, ତେଣୁ June 30ରେ ଅପଡେଟ୍ ହେବ ଏବଂ July 1 ଦିନ ଯୋଉ ସଂଶୋଧିତ ଆସିବ ମୁଁ 200-500% ନିଶ୍ଚିତ ଯେ ଦୂତି ନିଶ୍ଚିତ ଭାବରେ ଅଲିମ୍ପିକ ଯାଉଛନ୍ତି ଏବଂ ଲଗାତାର ଭାବରେ ଆମେ ଓଡ଼ିଶାର ଗୌରବ, ଭାରତର ଦ୍ରୁତତମ ଧାବିକାଙ୍କୁ ଅଲିମ୍ପିକରେ ଦୌଡ଼ିବାର ଦେଖିପାରିବା ଏବଂ ଆଜି ଦୌଡ଼ ଅତ୍ୟନ୍ତ ଚମତ୍କାର ଥିଲା। ସେପଟେ ଦୂତିଙ୍କ କୋଚ୍ ରମେଶ ନାଗାପୁରୀଙ୍କ କହିବା କଥା ଆସନ୍ତା June 29 ଯାଏଁ ଦୂତିଙ୍କ ଟୋକିଓ ଯିବାର ସମ୍ଭାବନା ରହିଛି। June 29 ତାରିଖରେ ଅପଡେଟ୍ ହେବ ବିଶ୍ୱ ରାଙ୍କିଙ୍ଗ। ଯଦି ଦୂତି ବିଶ୍ୱ ରାଙ୍କିଙ୍ଗରେ 56 ରାଙ୍କ ମଧ୍ୟରେ ରୁହନ୍ତି ତେବେ ଏହି ଓଡ଼ିଆ ଧାବିକାଙ୍କ ଟୋକିଓ ଟିକେଟ୍ କନଫର୍ମ ହୋଇଯିବ। 100 मीटर्स में ओलंपिक क्वालिफाई करने के लिए 11.15 भागना पड़ेगा, नहीं तो 56 रैंक के अंदर रहना पड़ेगा, ठीक है। अच्छा। तो अभी हमारा 100 मीटर्स का रैंकिंग है 43। अभी यहाँ जो 11.17 भागे ये एफ कैटेगरी में आता है, हमें ऑलमोस्ट 25 पॉइंट मिलता है, इसका मतलब हमारा रैंकिंग 36 के अंदर आ जाता है। अगर 56 रैंक 29 जून तक आप मेंटेन कर पाते हैं आप ओलंपिक जा सकते हैं। ଅଲମ୍ପିକ୍ସ କ୍ୱାଲିଫାଇ କରିବା ପାଇଁ ଗୋଟିଏ ପାଦ ଆଗେଇଛନ୍ତି ଦୂତି। ରାଙ୍କିଙ୍ଗ ଅନୁସାରେ ଟୋକିଓ ଅଲମ୍ପିକ୍ସ ପାଇଁ ଦୂତି କ୍ୱାଲିଫାଇ ଏବେ ବି କରିପାରିବେ, ଯାହା ଆସନ୍ତା June 29 ତାରିଖରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ରରେ ପୁଣି 21 ଜଣଙ୍କ ସ୍ତରରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏଥିମଧ୍ୟରୁ 8ଟି ଡେଲ୍ଟା ପ୍ଲସ୍ ମାମଲା ମହାରାଷ୍ଟ୍ରର ରତ୍ନଗିରିରୁ ଚିହ୍ନଟ କରାଯାଇଛି। ଏନେଇ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ଅତ୍ୟନ୍ତ ସଂକ୍ରାମକ ଡେଲ୍ଟା ପ୍ରଜାତି ନୂତନ ରୂପରେ ପରିଣତ ହୋଇ ଡେଲ୍ଟା ପ୍ଲସ୍ରେ ପରିଣତ ହେଉଛି। ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରର ନିର୍ଦ୍ଦେଶକ ଡାକ୍ତର ସୁଜିତ ସିଂ କହିଛନ୍ତି ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟମାନଙ୍କର ଡେଲ୍ଟା ପ୍ଲସ୍ ମାମଲା ଚିହ୍ନଟ ହୋଇଛି। June 7 ସୁଦ୍ଧା ଭାରତରେ 6ଟି ଡେଲ୍ଟା ପ୍ଲସ୍ ମାମଲା ଥିଲା ବୋଲି ଯାହା ସୂଚନା ରହିଛି। ସ୍ନାନ ପୂର୍ଣ୍ଣିମା ଅବସରରେ ପୁରୀ ସହରର ବିଭିନ୍ନ ସ୍ଥାନରେ 44 ଧାରା ଜାରି ହୋଇଛି। ଜନସମାଗମକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ 44 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କେବଳ ଅନୁମତିପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଲେନ୍ର ମର୍ଚିକୋଟଠାରୁ ଲବଣିଖିଆ ଛକ, ଜେନାରୀ ଗଛ ଛକ ଦେଇ ଲବଣିଖିଆ ଛକଠାରୁ ଦୋଳମଣ୍ଡପ ସାହି, ଭୋଗଜାଗା ଖୁଣ୍ଟି ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି, ଜହ୍ନିମୁଣ୍ଡିଆ ଛକଠାରୁ ବାଲିସାହି ସହ ବିଭିନ୍ନ ସ୍ଥାନରେ କଟକଣା ବଳବତ୍ତର ରହିବ। ବୁଲେଟିନ୍ର ସମୟ ଛକ ବ୍ରେକ୍ର ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆ ପୁଅଙ୍କ କମାଲ, ଟୋକିଓ ଅଲିମ୍ପିକ୍ସରେ ଚମକିବେ ଓଡ଼ିଆ ପୁଅ ଡାକ୍ତର ବିଭୁ କଲ୍ୟାଣ ନାୟକ। ପ୍ରଥମ ଭାରତୀୟ ଭାବେ FIH ର ଡାକ୍ତରୀ ପ୍ୟାନେଲରେ ସାମିଲ ହେଲେ ବିଭୁ କଲ୍ୟାଣ। ଦେଖନ୍ତୁ ରିପୋର୍ଟ। ବହୁତ ଖୁସି। ଇଏ ଏକ ଏମିତି ଖୁସିର ମୁହୂର୍ତ୍ତ ଯାହା ଜଣେ ମା ଆଖିରେ ଲୁହ ଆଣିଦେଇଛି। ଯଦି ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ପୁଅ ଚମକିବ କୋଉ ମା ବା ଖୁସି ନ ହେବ। ଦେଶ ପାଇଁ ଗୌରବ ଆଣିଲେ ଡାକ୍ତର ବିଭୁ କଲ୍ୟାଣ ନାୟକ। କ୍ରୀଡ଼ା ଚିକିତ୍ସକ ଭାବରେ ଡାକ୍ତର ବିଭୁ କଲ୍ୟାଣଙ୍କୁ ମିଳିଛି ଅଲମ୍ପିକ୍ ଟିକେଟ୍। ଟୋକିଓ ଅଲମ୍ପିକ 2021 ପାଇଁ FIH ର 3 ଜଣିଆ ଡାକ୍ତରୀ ପ୍ୟାନେଲରେ ସେ ସାମିଲ ହୋଇଛନ୍ତି। ପ୍ରଥମ ଭାରତୀୟ ଭାବେ FIH ର ମେଡିକାଲ ଅଫିସର ଭାବେ ନିଯୁକ୍ତି ପାଇଛନ୍ତି ଏହି ଓଡ଼ିଆ ପୁଅ, ଯାହାକି ଓଡ଼ିଶା ପାଇଁ ଆଣିଦେଇଛି ଗର୍ବ ଏବଂ ଗୌରବ। 23 ଜୁଲାଇ 2021ରୁ ଆରମ୍ଭ ହେଉଥିବା ଟୋକିଓ ଅଲମ୍ପିକ୍ସର ହକି ଇଭେଣ୍ଟର FIH ମେଡିକାଲ ଅଫିସର ହିସାବରେ ନିଯୁକ୍ତି ଦବା ପାଇଁ ମୁଁ FIH ର ଧନ୍ୟବାଦ ଜଣାଉଛି। ଡେଫିନେଟଲି କଥା ହେଉଛି, ୱି ଆର୍ ଭେରି ମଚ୍ ହାପି ଆଣ୍ଡ ଭେରି ଭେରି ପ୍ରାଉଡ୍ ଅଫ୍, ବିକଜ ହି ଇଜ୍ ନଟ୍ ଓନ୍ଲି ଦି ଫାଷ୍ଟ ଓଡ଼ିଆ, ହି ଇଜ୍ ଅଲ୍ସୋ ଦି ଫାଷ୍ଟ ଇଣ୍ଡିଆନ୍ ଟୁ ଗେଟ୍ ସଚ୍ ଏ ପ୍ରେଷ୍ଟିଜିୟସ୍ ରେକଗ୍ନିସନ୍। ଭାରତୀୟ ବକ୍ସିଂ ଟିମ୍ର ଡାକ୍ତର ଭାବେ କ୍ୟାରିୟର ଆରମ୍ଭ କରିଥିଲେ ବିଭୁ କଲ୍ୟାଣ। 2009ରେ ଭାରତୀୟ ହକି ଟିମ୍ର ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ଏହାପରେ 2010ରେ ବିଶ୍ୱକପ୍, କମନୱେଲ୍ଥ ଗେମ୍ସ ଓ ଏସିଆନ୍ ଗେମ୍ସରେ ତାଙ୍କୁ ନିଯୁକ୍ତି ମିଳିଥିଲା।
2012 ଅଲମ୍ପିକ୍ ପର୍ଯ୍ୟନ୍ତ ଭାରତୀୟ ଟିମ୍ର ଡାକ୍ତର ଥିଲେ ଓଡ଼ିଆ ପୁଅ ବିଭୁ କଲ୍ୟାଣ। ତେବେ ଏହି ନିଯୁକ୍ତି ପାଇଁ ଏଫ୍ଆଇଏଚ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଥିବା କହିଛନ୍ତି ବିଭୁ। କୋଭିଡ୍ କଟକଣା ମଧ୍ୟରେ ଏହି ଦାୟିତ୍ୱ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଜଗନ୍ନାଥଙ୍କର ବି ବହୁତ ବଡ଼ ଆଶୀର୍ବାଦ କି ମୁଁ ପ୍ରଥମ ଭାରତୀୟ, ଆଉ ତା ଉପରେ ଆହୁରି ଗୌରବର କଥା କି ମୁଁ ପ୍ରଥମ ଓଡ଼ିଆ ହିସାବରେ ମୁଁ ଏଫ୍ଆଇଏଚ୍ର ମେଡିକାଲ ଅଫିସର ଭାବରେ ମୁଁ ମୋର ଦାୟିତ୍ୱ ତୁଲେଇବି ଟୋକିଓ ଅଲମ୍ପିକ୍ସରେ। ଆଉ ଏବେର ଯେଉଁ କୋଭିଡ୍ ରିଲେଟେଡ୍ ରେଷ୍ଟ୍ରିକ୍ସନ୍ସ ଭିତରେ ପ୍ଲେୟର ମାନଙ୍କର ସେଫ୍ଟି, ଅଫିସିଆଲ୍ସ ମାନଙ୍କର ସେଫ୍ଟି, ଆଉ ସ୍ପେକ୍ଟେଟର୍ସ ମାନଙ୍କର ସେଫ୍ଟି, ମୋ ପାଇଁ ଏଇଟା ଆଜ୍ଞା ସବୁ ବହୁତ ବଡ଼ ରେସ୍ପନ୍ସିବିଲିଟି ହବ। ଏଇଟା ଗୋଟେ ୟୁନିକ୍ ଅଲମ୍ପିକ୍ସ ଯେଉଁଥିରେ ଏ ଯେଉଁ ଟାସ୍କଟା ବହୁତ ଚ୍ୟାଲେଞ୍ଜିଂ ହବ। ଆଉ ଏଇଥିପାଇଁ ବି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା କି ମୁଁ ଯେମିତି ସୁଚାରୁ ରୂପରେ ମୋର ଦାୟିତ୍ୱଟା ତୁଲେଇ ପାରିବି, ସେଥିପାଇଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଅଲମ୍ପିକ୍ କ୍ରୀଡ଼ା ମହାକୁମ୍ଭରେ ବିଭୁଙ୍କୁ ଏହି ସୁଯୋଗ ମିଳିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଖେଳ ଏବଂ ଯୁବସେବା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଭୁବନେଶ୍ୱରରୁ ଚିନ୍ମୟୀଙ୍କ ସହ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର କୁନି ବାଳକ ଶ୍ରେୟାଂସ କକମାଲ 15 ମିନିଟ୍ରେ 167 ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜିତିଲେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ଟାଇଟଲ। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି 5 ବର୍ଷର ଶ୍ରେୟାଂସ। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ବାଜି ମାରିଲେ 5 ବର୍ଷର କୁନି ବାଳକ ଶ୍ରେୟାଂସ। 15 ମିନିଟ୍ରେ 167 ପ୍ରଶ୍ନର ଫଟାଫଟ ଉତ୍ତର ଦେଇ ଏହି ଟାଇଟଲ ହାସଲ କରିଛନ୍ତି ବଲାଙ୍ଗୀରର କୁନି ବାଳକ। ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ତାଙ୍କୁ ମେଡାଲ ଓ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରାଯାଇଛି। ଅନ୍ଲାଇନ୍ରେ ପରୀକ୍ଷା ହୋଇଥିବା ବେଳେ 6 ବିଷୟବସ୍ତୁ ଉପରେ ପ୍ରଶ୍ନ ପଚରାଯାଇଥିଲା। ବିଜ୍ଞାନ, ପୁରାଣ, ଗ୍ରହ ନକ୍ଷତ୍ର, ଦେଶ ବିଦେଶର ଅନେକ ଘଟଣାବଳୀ ଉପରେ ପ୍ରଶ୍ନ ଆସିଥିଲା। ହେଲେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ସମସ୍ତଙ୍କୁ ଚକିତ କରିଥିଲେ 5 ବର୍ଷର ଏହି କୁନି ବାଳକ। ଇଣ୍ଡିଆ, ୱାର୍ଲ୍ଡ, ସାଇନ୍ସ, ଇନଭେନ୍ସନ୍ସ, ଲେଜେଣ୍ଡ୍ରି କୋଶ୍ଚିନ୍, ମହାଭାରତ, ରାମାୟଣ। ଶ୍ରେୟାଂସଙ୍କ ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ବାପା ମା। ଖୁବ୍ କମ୍ ବୟସରୁ ପାଠ ପଢ଼ିବା ଓ କିଛି ନୂଆ ଶିଖିବାର ଇଚ୍ଛା ଶ୍ରେୟାଂସଙ୍କ ପାଇଁ ସଫଳତା ଆଣିଦେଇଥିବା କହିଛନ୍ତି ତାଙ୍କ ବାପା। ସକ୍ସେସ୍ ଦେଖି ତ ବହୁତ ଖୁସି ଲାଗୁଛି। ତାର ଆକ୍ଚୁଆଲି ଜିକେରେ ବହୁତ ଇଣ୍ଟରେଷ୍ଟ ଅଛି, ବହୁତ ଜିନିଷ ଶିଖିବାର ତାର ବହୁତ ଇଚ୍ଛା। ଆଉ ଯେଉଁ ରେକର୍ଡ଼ଟା କରିଛି ସେଇଟା ବହୁତ ଟଫ୍ ଥିଲା। ଆଉ ଇଣ୍ଡିଆ, ୱାର୍ଲ୍ଡ ଆଉ ବହୁତ 6 ଟପିକ୍ ଉପରେ ତାର କୋଶ୍ଚିନ୍ର ଆନ୍ସର୍ ବହୁତ କମ୍ ସମୟ ଭିତରେ ଦେଇଛି। ଏଇଟା ଦେଖି ତ ଭାରି ଖୁସି ଲାଗୁଛି। ସେ ବି କଥାମାନେ ଯାହା କହିଲେ ଶୁଣେ, ମନେ ରଖେ, ସେଇଥିପାଇଁ ସବୁ ସେ ଶିଖିପାରିଛି। ବେଶୀ କଷ୍ଟ କରିବାକୁ ବି ପଡ଼ିନି କିଛି। ଦେଖିବା, ସେ ତ ଛୋଟ ଅଛି, ତାର ଇଣ୍ଟରେଷ୍ଟ କିନ୍ତୁ ଅଛି, ସେ ପଢ଼ିବାକୁ ତାକୁ ଭଲ ଲାଗେ। କମ୍ ବୟସରୁ ପାଠ ପଢ଼ିବା ପାଇଁ ଅଦମ୍ୟ ଇଚ୍ଛା, କିଛି ନୂଆ ଶିଖିବାର ଆଗ୍ରହ ଶ୍ରେୟାଂସଙ୍କୁ ଏହି ସଫଳତା ଆଣିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଧାନ ବିକ୍ରି ନ ହେବାକୁ ନେଇ ତାତିଲେଣି ଚାଷୀ। ସେମାନଙ୍କ ଅଭିଯୋଗ ହେଲା, ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆସୁଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନର ତ୍ରୁଟି, ଧାନର ଆଦ୍ରତା, ଟାର୍ଗେଟ୍ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉନାହିଁ, ତେଣୁ ସେମାନେ ନିରାଶ ହୋଇଛନ୍ତି। ବରଗଡ଼ରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସେପଟେ ବିଜେପୁରରେ ବଡ଼ଗଡ଼ ବିଜେପି କୃଷକ ମୋର୍ଚ୍ଚା ବାହାର କରିଥିଲେ ସାଇକେଲ ରାଲି। ଅନ୍ୟପକ୍ଷରେ ସୁବର୍ଣ୍ଣପୁରରେ ପଞ୍ଜିକରଣରେ ତ୍ରୁଟି କାରଣରୁ ଅଡ଼ୁଆରେ ପଡ଼ିଯାଇଛନ୍ତି ଚାଷୀ। ଦେଖନ୍ତୁ ଏ ରିପୋର୍ଟ। ଧାନ ବିକ୍ରି ସମସ୍ୟାକୁ ନେଇ ଚାଷୀ ଅସନ୍ତୋଷ, ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥର ଏ ହେଉଛି ଦୃଶ୍ୟ। ରାସ୍ତା ଅବରୋଧ କରିଛନ୍ତି ଚାଷୀ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ସଂଖ୍ୟାରେ ଯାନବାହନ। ସ୍ଥାନୀୟ ତହସିଲଦାର ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହା ଫଳପ୍ରଦ ହୋଇନାହିଁ। ଚାଷୀଙ୍କ ଅଭିଯୋଗ ହେଲା, ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣୁଥିଲେ ସୁଦ୍ଧା ଟୋକନ ଅବଧି ଶେଷ, ଟୋକନରେ ତ୍ରୁଟି, ଧାନରେ ଆଦ୍ରତା, ଟାର୍ଗେଟ୍ ଅଭାବ ଆଦି ଆଳ ଦେଖାଇ ଧାନ କିଣାଯାଉନାହିଁ। ବରଗଡ଼ ଉପଜିଲ୍ଲାପାଳ ଚାଷୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ।
ଚାଷୀଙ୍କ ହକ ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛି ବରଗଡ଼ ବିଜେପି କୃଷକ ମୋର୍ଚ୍ଚା। ଆଜି ବିଜେପୁରଠାରୁ ଚାଷୀଙ୍କର ହକ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଅଭିମୁଖେ ସାଇକେଲ ଯାତ୍ରା କରିଥିଲେ। ଲେଫ୍ଟ ଟୋକେନର ପୁନଃ ରିଜେନେରେସନ ତଥା ମଣ୍ଡିରୁ ଶୀଘ୍ର ଧାନ ଉଠାଇବା ପାଇଁ ଦାବି ସେମାନେ ରଖିଛନ୍ତି। 15 ଦିନ ଭିତରେ ଯଦି ଚାଷୀ ଧାନ ଏଣ୍ଟ୍ରି ନେଇ କରବା ଟୁକନ ଲେଫ୍ଟ ହେଇଆସି, କିନ୍ତୁ ଦୁର୍ଭାଗ୍ୟ ଜିନିଷ କଥା ହେଉଛି ଯେ ଆମର ସାଇପାଲିର ଚାଷୀ 26 ଜଣ ଚାଷୀ 15 ଦିନ ଭିତରେ ଟୁକନର ଜୀବନ ଦେଲା ସେ ନେମରି ଦେଇ ଆଉ ଧାନ ଏଣ୍ଟ୍ରି କରିଛନ୍ ମଣ୍ଡିରେ, କିନ୍ତୁ ତାର ପରେ ବି ଟୋକନ ଲେଫ୍ଟ ହେଲା, ଧାନ 7-8 ଦିନ ଧାନ ଏଣ୍ଟ୍ରି ହେଇକରି ପଡ଼ି ରହିଲା। ତ ବାଧ୍ୟ ହୋଇକରି ଆଜି ବରଗଡ଼ ଜିଲ୍ଲା ସାଇପାଲି ମଣ୍ଡିରୁ ବରଗଡ଼ ସିଏସ୍ ଅଫିସ ଆଜି ବିକ୍ଷୋଭ ପ୍ରଦର୍ଶନ ଯେନ୍ଟାକି ସାଗିଲ ଦ୍ୱାରା ଆଉ ଆମେ କଲାବାଇ ଧାରଣ କରିଛୁ। ଯଦି ଧାନ ନି ଉଠିଲା ତ ଆମେ ବି ଅଫିସରୁ ନି ଉଠୁ ଆଉ ଆନ୍ଦୋଳନ ବହୁତ ଜୋରଦାର ହେବା। ଏହି ଚାଷୀ ଜଣଙ୍କ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବାମରାଜ ଗାଁର ଚନ୍ଦ୍ରଶେଖର ପାଣିଘାଇ। ସମସ୍ତ ନଥିପତ୍ର ଦେଇ ଚାଷୀ ପଞ୍ଜୀକରଣ କରିଥିଲେ, ହେଲେ ଧାନ ସଂଗ୍ରହ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଭୁଲ ଏଣ୍ଟ୍ରି କରିଥିବାରୁ ତାଙ୍କ ଟୋକନ ଆସିନଥିବା ଜଣାପଡ଼ିଛି। ତେଣୁ ଧାନ ବିକ୍ରି କରିବାରୁ ସେ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଅନେକ ଚାଷୀଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଛି। ଯେନ୍ଟା ଭୁଲ ଅଛେ 24 ତାରିଖ ଭିତରେ ଗୋଟେ କମ୍ପ୍ଲାଏ କରିବାର ଲାଗି ଆମେ ଚିଠି କରିଛୁ, ତୁମେ 24 ତାରିଖ ପରେ କେମିତି ଆସୁଛ ବୋଲିକିରି କହିଲେ, ଆମେ ସେଟା ଆସିକିରି SHG ଗ୍ରୁପରେ ପଚାରିଲୁ ଯେ ସେମାନେ ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ, ଆଉ ତାକୁ ପଚାରିଲା ପରେ ଆମେ ନାହିଁ ଜାଣି ନାହିଁ ଆମକୁ ଚିଠି ହେଇନାହିଁ ବୋଇଲେ। RI ଭେରିଫିକେସନ ରିପୋର୍ଟ ଅନୁସାରେ ବ୍ଲକ୍ ହେଇଥିବ, ସେଥିପାଇଁ ଆସିନଥିବ, କାହିଁକି RI ମାନଙ୍କୁ ସେ ଭେରିଫିକେସନ ରିପୋର୍ଟ ପାଇଁ କରାହେଇଥିଲା, ତ ସେମାନେ ଯାହା ରିପୋର୍ଟ ଦେଇଛନ୍ତି ସେଇ ହିସାବରେ ଅନଲାଇନରେ କରାହେଇଛି। ସରକାରୀ ବିଧି ବ୍ୟବସ୍ଥାରେ ତଳି ତଳାନ୍ତ ହେଉଛନ୍ତି ଚାଷୀ, ମାଲେମାଲ ହେଉଛନ୍ତି ଦଲାଲ। ଏପରି ସମୟରେ ସରକାର ତୁରନ୍ତ ଚାଷୀଙ୍କ ଧାନ କିଣିବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ମନୀଷ ଶର୍ମା, ବିଜେପୁରରୁ ଆଦର୍ଶ କୁମାର ନାଥଙ୍କ ସହ ସୁବର୍ଣ୍ଣପୁରରୁ ନିରଞ୍ଜନ ଭୋଇ, ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ବୁଲେଟିନର ସମୟ ହେଉଛି ଆଉ କରେ ବ୍ରେକ୍ ର ଯୋଡି ରହିଥାନ୍ତୁ, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ମନୋରଞ୍ଜନର ଖୋରାକ ଯୋଗାଉଥିବା କଳାକାର ଏବେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି, କିନ୍ତୁ ସରକାର ବୁଝିପାରୁନାହାନ୍ତି ତାଙ୍କ ଦୁଃଖ। କଟକଣାରେ ସବୁ ହେଉଛି, କିନ୍ତୁ ସୁଟିଂ ପାଇଁ ମନା, ଫଳରେ ଜୀବିକା ହରାଇଛନ୍ତି ରାଜ୍ୟର ହଜାର ହଜାର କଳାକାର। ତେବେ ସରକାର ସୁଟିଂ ପାଇଁ ଅନୁମତି ନଦେଲେ ଓଡ଼ିଆ କଳାକାରଙ୍କ ସ୍ୱର ଅନୁଷ୍ଠାନ July 1 ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁଟିଂ ପାଇଁ ଅନୁମତି ଦିଅ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ, ଏ ହେଉଛି କଳାକାରଙ୍କ ଆଭିମୁଖ୍ୟ। ମନୋରଞ୍ଜନ ଜଗତ ଉପରେ ଏବେ କରୋନା ମାଡ଼, ଲକ୍ଡାଉନ୍ ଯୋଗୁଁ ସଙ୍କଟରେ ରୂପଲି ପରଦା। ବର୍ଷେରୁ ଅଧିକ ସମୟ ହେବ ବନ୍ଦ ରହିଛି ସୁଟିଂ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି କଳାକାରଙ୍କ ଉପରେ। ବର୍ଷେ ହେବ ହାତ ବାନ୍ଧି ବସିଛନ୍ତି ଓଡ଼ିଶାର ହଜାର ହଜାର ସିନେ ଆର୍ଟିଷ୍ଟ। ଲୋକଙ୍କୁ ମନୋରଞ୍ଜନ ଓ ଖୋରାକ ଯୋଗାଉଥିବା କଳାକାର ଏବେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। କରୋନା କାଳରେ ସହାୟତା ଅତ୍ୟନ୍ତ ଜରୁରୀ ହୋଇଥିବା ବେଳେ ସରକାର ଅଣଦେଖା କରୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ପ୍ରତ୍ୟେକ ଟିଭି ସିରିଏଲ୍ର ନିଜସ୍ୱ ସ୍ୱତନ୍ତ୍ର ସେଟ୍ ଥାଏ, ଏବଂ ସେହି ଟିଭି ସିରିଏଲ୍ ଗୁଡ଼ିକର ପ୍ରଯୋଜନା ସଂସ୍ଥା ବା ପ୍ରଯୋଜକ କୋଭିଡ୍ ମହାମାରୀ ଆସିବା ପରଠାରୁ ସମ୍ପୂର୍ଣ୍ଣ କୋଭିଡ୍ ଗାଇଡ୍ଲାଇନ୍କୁ ମାନି 20-25 ଜଣ ସଦସ୍ୟଙ୍କୁ ନେଇ ସୁଟିଂ କାର୍ଯ୍ୟକୁ ସେଠାରେ ତୁଲାଉଥିଲେ। ତାପରେ ମଧ୍ୟ ସରକାର ଆମକୁ ଇନ୍ଡୋର୍ ସୁଟିଂ କରିବାକୁ ଅନୁମତି ଦେଲେନି, କାହିଁକି? କାରଣ ଖରାପ ଭାବିବେନି, କ୍ଷମା କରିବେ ଯଦି ମୁଁ ଭୁଲ କହିଥାଏ, ଆପଣମାନେ ବି ମଧ୍ୟ ଅଫିସରେ କାମ କରୁଛନ୍ତି, ସରକାରୀ ଚାକିରିଆ ମଧ୍ୟ ଅଫିସରେ କାମ କରୁଛନ୍ତି, ଅଧା ଏମ୍ପ୍ଲୟିରେ କାମ କରୁଛନ୍ତି, ନହେଲେ କାମ ଚାଲନ୍ତା ନାହିଁ। ତେଣୁ ସୁଟିଂ ବନ୍ଦ କରିଦେଲେ ଯଦି ଠିକ୍ ଅଛି, ଆମେମାନେ ଏଇ ମହାମାରୀ ବିଷୟରେ ଜାଣିଛୁ, ଆମେ ତ ପ୍ରିକସନରେ ରହିକି ସେହି ହିସାବରେ କାମ କରିବାକୁ ରାଜି ଅଛୁ, ସଂସ୍ଥା ବି ରାଜି ଅଛନ୍ତି, ତେବେ ସରକାର କାହିଁକି ଅନୁମତି ଦେଉନାହାନ୍ତି? ସରକାର କାହିଁକି ଏ ଦୁଃଖ ବୁଝୁନାହାନ୍ତି? କଳାକାର ସମସ୍ତଙ୍କ ଦୁଃଖ ବୁଝୁଛନ୍ତି ଓଡ଼ିଶାରେ। ଏଠି ତ ମାର୍କେଟ ବଜାର ସବୁ ଖୋଲା ରହୁଛି, ଲୋକମାନେ ଗଦା ହେଉଛନ୍ତି, ଲୋକମାନେ ଯାଉଛନ୍ତି, ସରକାର କ'ଣ ଏଇଟା? କିନ୍ତୁ କଳାକାରଙ୍କର ଏ ଯେଉଁ 25-30 ଜଣ ନେଇକି କାମ ହେଇପାରିବ, ଏ କଥା ବୋଧେ ମୁଁ ଭାବୁଛି ତାଙ୍କ ମୁଣ୍ଡରେ ନାହିଁ। 20-25 ଜଣରେ ସୁଟିଂ ହେଇପାରିବ, ରିଆଲିଟି ଶୋ ହେଇପାରିବ, ସିରିଏଲ୍ ହେଇପାରିବ, ତ 5,000ରୁ ଉର୍ଦ୍ଧ ଲୋକ ଏଥିରେ ଉପକୃତ ହେଇପାରିବେ। କୋଭିଡ୍ ସମୟରେ ଜୀବନ ସହ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ସେଥିପାଇଁ କଟକଣା ଭିତରେ ରୋଜଗାର ନିମନ୍ତେ ସୁଯୋଗ ଦିଆଯାଉଛି। କିନ୍ତୁ ନୃତ୍ୟ ଗୀତ ଅଭିନୟ ଆଦିକୁ ବୃତ୍ତି କରୁଥିବା କଳାକାରଙ୍କ ପେଟରେ ଶକ୍ତ ଲାତ ମରାଯାଉଥିବା ଅଭିଯୋଗ ଆସିଛି। ଜୁଲାଇ 1 ରୁ ସରକାର ସୁଟିଂ ପାଇଁ ଅନୁମତି ନ ଦେଲେ କଳାକାରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଇଣ୍ଡୋରରେ ସୁଟିଂ ହେଉଛି, ସିରିଏଲ ସୁଟିଂ ନଟ୍ ଫିଲ୍ମ। ସିରିଏଲରେ ମାତ୍ର ହିସାବ କରାଯାଏ କ୍ୟାମେରାମ୍ୟାନ୍, ସ୍ପଟ ବୟ, ଟେକ୍ନିକାଲ ପର୍ସନ ଆଣ୍ଡ ଆର୍ଟିଷ୍ଟ ଟୋଟାଲ ଯଦି ମିଶାଇ ଦିଅନ୍ତି ମ୍ୟାକ୍ସିମମ୍ 25 ହେବେ ଏବଂ ସବୁଦିନ 22-24 ଜଣ ସୁଟିଂ ହୁଏ ଏବଂ ଚାଲିଥିଲା ଦ୍ୟାଟ୍ ଟୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ। ଏହି 1 ତାରିଖରୁ ଇଣ୍ଡୋର ସୁଟିଂ ଆରମ୍ଭ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଉଛି। ଆମେମାନେ ଚେଷ୍ଟା କରିବୁ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନି କେମିତି ସୁରକ୍ଷିତ ଭାବରେ ସୁଟିଂ କରିପାରିବୁ। ଏତିକି କଥା ମଧ୍ୟ ଦେଉଛୁ, ଯଦି ସରକାର ଏହି ଅସୁବିଧାକୁ ଦୂର ନ କରନ୍ତି ତେବେ ଆମେ ଓଡ଼ିଶାର ସମସ୍ତ କଳାକାର ଏବଂ ଟେକ୍ନିସିଆନ୍ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ସୁଟିଂ ପାଇଁ ଅନୁମତି ମିଳୁନଥିବାରୁ କଳାକାରମାନେ ରୋଜଗାର ହରାଇ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମସ୍ତ ଛିବ୍ରଟୁ ରଖୁଛୁ, ନମସ୍କାର।